ବିଶ୍ୱରେ ବଢୁଛି ଖାଦ୍ୟ ସମସ୍ୟା। ବିଶ୍ୱ ଅର୍ଥନୀତି ପାଇଁ ଆସିପାରେ ଭୟଙ୍କର ସମସ୍ୟା। ଧନୀ ରାଷ୍ଟ୍ରଗୁଡ଼ିକ ବି ବର୍ତ୍ତିବେ ନାହିଁ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱ ଅର୍ଥନୀତିରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ରୁଷ ୟୁକ୍ରେନ୍ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀର ପ୍ରମୁଖ ଯୋଗାଣକାରୀ। ଉଭୟ ଯୁଦ୍ଧରେ ମାତିଥିବା ବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଯୋଗାଣ ଅଭାବରୁ ଅନେକ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଇଁଛି। ଖାଇବା ତେଲଠାରୁ ଆରମ୍ଭ କରି ଗହମ ଅଟା ତଥା ଅନ୍ୟାନ୍ୟ ଶସ୍ୟର ଦର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ମୁଦ୍ରାସ୍ଫୀତି ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ସମଗ୍ର ବିଶ୍ୱରେ ଦର ବୃଦ୍ଧି ସମସ୍ୟା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ସ୍ଥାନୀୟ ଯୋଗାଣ ବଢ଼ାଇବା ଲାଗି ଖାଦ୍ୟ ସାମଗ୍ରୀ ରପ୍ତାନୀରେ କଟକଣା ଲଗାଇଛନ୍ତି। ତେବେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ଏହି ସୁରକ୍ଷାବାଦୀ ନୀତି ବିଶ୍ୱ ଅର୍ଥନୀତି ପାଇଁ ଭୟଙ୍କର ସମସ୍ୟା ଆଣିବାକୁ ଯାଉଥିବା ଅର୍ଥନୀତିଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଦେଶଗୁଡ଼ିକ ସ୍ଥାନୀୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ମାଲେସିଆ ଜୁନ୍ 1ରୁ ଚିକେନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏହାଦ୍ୱାରା ସିଙ୍ଗାପୁର ଅତିମାତ୍ରାରେ ପ୍ରଭାବିତ ହେବ, କାରଣ ଏହା ମାଲେସିଆରୁ ଏହାର ଏକ ତୃତୀୟାଂଶ ସାମଗ୍ରୀ ପାଇଥାଏ। ଭାରତ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିବା ବେଳେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବାର ଯୋଜନା ରହିଛି। ଇଣ୍ଡୋନେସିଆ ପାମ୍ ଅଏଲ୍ ବିକ୍ରିକୁ ନିର୍ଦ୍ଦିଷ୍ଟ ପରିମାଣରେ ସୀମିତ ରଖିଛି। ସର୍ବିଆ ଏବଂ କାଜାକିସ୍ତାନ ଶସ୍ୟ ରପ୍ତାନୀ ଉପରେ କୋଟା ବ୍ୟବସ୍ଥା କରିଛନ୍ତି। ଏପରି ସ୍ଥିତିରେ ଖାଦ୍ୟ ସଙ୍କଟ ଅଧିକ ଉତ୍କଟ ହେବାକୁ ଯାଉଥିବାର ଆଶଙ୍କା କରାଯାଇଛି। ବର୍ଦ୍ଧିତ ଖାଦ୍ୟ ଦର ଏବଂ ଅଭାବରୁ ଦରିଦ୍ର ରାଷ୍ଟ୍ରଗୁଡ଼ିକ ଭୟଙ୍କର ଭାବରେ ପ୍ରଭାବିତ ହେବେ। ଧନୀ ରାଷ୍ଟ୍ରଗୁଡ଼ିକ ବି ବର୍ତ୍ତିବେ ନାହିଁ। ଦର ବୃଦ୍ଧି ସଙ୍କଟ ଯୋଗୁଁ ଏପ୍ରିଲରେ ବ୍ରିଟେନରେ ପ୍ରାୟ 1 କୋଟି ଲୋକ ଖାଦ୍ୟ ପରିମାଣ କମାଇ ଦେଇଛନ୍ତି। ଆମେରିକାରେ ରେଷ୍ଟୁରାଣ୍ଟଗୁଡ଼ିକ ସେମାନଙ୍କର ଆକାର କମାଉଛନ୍ତି। ସେହିପରି ଫ୍ରାନ୍ସରେ କିଛି ପରିବାରକୁ ଫୁଡ୍ ଭାଉଚର୍ ଜାରି କରାଯାଇଛି। ବ୍ରିଟେନ୍ ଏବଂ ଆମେରିକାର ନିମ୍ନ ଆୟ ପରିବାରଗୁଡ଼ିକ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରର ଲି କ୍ୱାନ୍ ୟୁ ସ୍କୁଲ୍ ଅଫ୍ ପବ୍ଲିକ୍ ପଲିସିରେ କୃଷି ବିଭାଗ ଆସିଷ୍ଟାଣ୍ଟ ପ୍ରକାଶ କରିଛନ୍ତି। ନିଜ ଆୟର ଅଧିକ ଭାଗ ଖାଦ୍ୟରେ ବ୍ୟୟ କରୁଥିବା ଲୋକମାନଙ୍କୁ ଦର ବୃଦ୍ଧି ଅଧିକ ପ୍ରଭାବିତ କରୁଥିବାର ସେ କହିଛନ୍ତି। ଏସିଆରେ ଖାଦ୍ୟକୁ ନେଇ ସୁରକ୍ଷାବାଦୀ ନୀତି ଅଧିକ ରହିଛି, ଏହା ପରିସ୍ଥିତିକୁ ଅଧିକ ବିକୃତ କରୁଛି ବୋଲି ଭାରତ ଏସିଆର ମୁଖ୍ୟ ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ 30ଟି ରାଷ୍ଟ୍ର ଖାଦ୍ୟ ରପ୍ତାନୀ ଉପରେ କଟକଣା ଲଗାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।